ପୁଲିସର ବ୍ୟବହାର ବହୁତ କଦର୍ଯ୍ୟ ବୋଲି ମୁଁ କହିବି ପୁଲିସର ବ୍ୟବହାର ବହୁତ କଦର୍ଯ୍ୟ ବୋଲି ମୁଁ କହିବି ଗିରଫ ଠାରୁ ବଳିଗଲା ପୁଲିସ ନିର୍ଯାତନା ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ କାହିଁକି କଦର୍ଯ୍ୟ ବ୍ୟବହାର କରିବାକୁ ସାହସ କଲା ପୁଲିସ ଆଉ ପୁଲିସକୁ କିଏ ଯୋଗାଇଲା ବଳ କାହା ବଳରେ ଜଣେ ବରିଷ୍ଠ ବିଧାୟକଙ୍କୁ ପୁଲିସ ଏମିତି ବ୍ୟବହାର କଲା ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ କାଠଗଡ଼ାରେ ଦେବଗଡ଼ ପୁଲିସ ଆଉ ବିବାଦରେ ପୁଲିସ ବିଭାଗର ବଡ଼ ବାବୁ ଆଉ ବିବାଦରେ ଖୋଦ ଗୃହ ବିଭାଗର ମୁଖିଆ ଥରେ ଶୁଣନ୍ତୁ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ କେମିତି ବ୍ୟବହାର କରିଛନ୍ତି ପୁଲିସ ମୋର ଦେହ ଖରାପ ମୁଁ ଛତାବର ମେଡ଼ିକାଲରେ ମୋର ଟେଷ୍ଟ କରାଗଲା ଛତାବର ମେଡ଼ିକାଲରୁ ଟେଷ୍ଟ କଲାପରେ ସେ ରେଫର କଲେ ହସ୍ପିଟାଲ ଦେବଗଡ଼ ହେଡ଼କ୍ୱାର୍ଟରକୁ କିନ୍ତୁ ମୋତେ ହସ୍ପିଟାଲକୁ ନ ଆଣିକିରି ସେମାନେ ମୋତେ କୋର୍ଟ ନେଇକିରି ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କଲାପରେ ମାଜିଷ୍ଟ୍ରେଟ ତାର ପରେ ସେଠି ଦେଖିଲା ଯେ ତାଙ୍କର ମାନେ ରେଫର କରାଯାଇଛି ହସ୍ପିଟାଲକୁ ସେ ସେ କାଗଜରେ ବି ଲେଖିଦେଲେ କିନ୍ତୁ ଏମାନେ ଏତେ ମାନେ ପୋଲିସବାଲାଙ୍କର ଏଇଭଳିଆ କାମ ଯେ ମୋତେ ନେଇକିରି ଜେଲଖାନାକୁ ନିଆଗଲା ସେଠୁ ଏଠିକି ଆଣିବା ପାଇଁ ତାଙ୍କର କେହି ଲୋକ ନାହିଁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ପୁରା ଦେବଗଡ଼ ଠକ ବିଧାୟକଙ୍କୁ ଗିରଫ ପ୍ରତିବାଦରେ ବିଜେପି ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାରେ ପୁରା ଜିଲ୍ଲା ସାମିଲ ଦୋକାନ ବଜାରଠାରୁ ଆରମ୍ଭ କରି ଗାଡ଼ି ମଟର ସବୁ ବନ୍ଦ ଆଉ ସବୁ ସ୍ଥାନରେ ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ବିକ୍ଷୋଭ ରାଜ୍ୟରେ ଚାଲିଥିବା ଅଫିସର ରାଜକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା ଜାଣିଶୁଣି ବିଧାୟକଙ୍କୁ ଫସାଇ ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ପୁରା ଦୁର୍ନୀତି ଯେ ହିସାବରେ ଚଲେଇ ଚାଲିଛନ୍ ଆମକୁ ପୁରା ଦବେଇ ଚାଲିଛନ୍ ବିଜେପିକୁ ପୁରା ଦବେଇ ଚାଲିଛନ୍ କ'ଣ ପାଇଁ ଆମେ ବି ତ ନ୍ୟାୟ ଲାଗି ଲଢ଼ୁଛୁ ନା ଆମେ ବି ନ୍ୟାୟ ପାଇଁ ଛିଡ଼ା ହେଇଛୁ ତ ନ୍ୟାୟ ଆମକୁ ଜରୁରୀ ଦରକାର କ'ଣ ପାଇଁ ବିନା ତଦନ୍ତରେ କ'ଣ ପାଇଁ ଆମର ବିଧାୟକକୁ ଆରେଷ୍ଟ କରାଗଲା ଇଏ ହେଉଛି ପୁରା ରାଜ୍ୟ ସରକାରଙ୍କ ଗୁଣ୍ଡାରାଜ ଚାଲିଛି ପୁରା ରାଜ୍ୟ ସାରା ଯେତେବେଳେ ଆମର ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀ ଗଲେ କଥାର ସତ୍ୟତାଟା ଜାଣିବା ପାଇଁ ତାଙ୍କୁ ସେଇଠି ଆରେଷ୍ଟ କରାଗଲା ଏତେ ତତ୍ପରତା ତାଙ୍କର ଆରେଷ୍ଟ କରିବାରେ ବାକି ଏତେ ବେବିନା ଇତିଶ୍ରୀ ମମତା ଭଳି ଏତେ ବଡ଼ କେସ୍ ହେଇଗଲା କିନ୍ତୁ ସେଇଥିରେ କୌଣସି ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର ଯେ ସତ୍ୟତା ଜାଣିବା ପାଇଁ ଗଲା ତାଙ୍କୁ ଆରେଷ୍ଟ କରିଦେଇ ନିମ୍ନମାନର ତାଙ୍କୁ ନେଇ ଚିକିତ୍ସା ଦେଉଛନ୍ତି ଚିକିତ୍ସାଳୟରେ ତାଙ୍କୁ ଆମ ସହିତ ଭେଟ କରିବା ପାଇଁ ଦେଉନାହାନ୍ତି କି ତାଙ୍କୁ କୌଣସି ପରିବାରବର୍ଗଙ୍କୁ ତାଙ୍କୁ ଭେଟ କରିବା ପାଇଁ ଦିଆ ହେଉନି ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀ ଥିଲେ ପୁଣି ବିଡ଼ିଓଙ୍କ ସହିତ ଦେବଗଡ଼ ବିକାଶ ପାଇଁ ଆଲୋଚନା କରିବା ପାଖକୁ ଯାଇଥିଲେ କିନ୍ତୁ ଯେତେବେଳେ ବିଧାୟକ ତାଙ୍କ ପାଖକୁ ଗଲେ ଅତର୍କିତ ହିସାବରେ ଥିଲେ ପୁଣି ବିଡ଼ିଓ ଯିଏକି ତାଙ୍କୁ କଲର୍ ଧରିଥିଲେ ଓ ଜୀବନରେ ମାରିଦେଇ ଧମକ ଦେଇଥିଲେ କେଉଁଟା ହେଉଛି ସହମତ ହଉ ଯଦି 2:30 ବିଧାୟକ ଦେଲେ ଏଫଆଇଆର ବିଡ଼ିଓ ଦେଲେ 5:30 ହେଲେ ଆପଣ ଚିନ୍ତା କରନ୍ତୁ କେଉଁ ଟାଇପ୍ର ନ୍ୟାୟ ଅନ୍ୟାୟ ହେଉଛି ସରକାର ଦଳ ସେମାନେ ପୋଲିସକୁ ହାତରେ ରଖିଛନ୍ତି ହାତରେ ରଖିକି ଆମର ଲୋକମାନଙ୍କୁ ଯାହା କରିଲେ ସେ ବିଡ଼ିଓ ବି କଲର୍ ଫଲର୍ ଧରିଲେ ବିଧାୟକଙ୍କର ଆମର ଦାବି ହେଲା ଯଦି ବିଡ଼ିଓଙ୍କୁ ଆରେଷ୍ଟ ନହେବ ଆକୁ ଦେବଗଡ଼ ଜଳିବ ରାଜ୍ୟ ସରକାରଙ୍କ ବିଚିତ୍ର ନିୟମକୁ ନେଇ ବର୍ଷିଛି ବିଜେପି ବିଜୁ ଜନତା ଦଳର ମାଳମାଳ ବିଧାୟକଙ୍କ ନାଁରେ ଅଭିଯୋଗ ଆଉ ଅଧ ଡର୍ଜନରୁ ଅଧିକ ମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ମହଙ୍ଗା ଡବଲ ମର୍ଡରରେ ମନ୍ତ୍ରୀ ପ୍ରତାପ ଜେନା ମମତା ମେହର ହତ୍ୟାକାଣ୍ଡରେ ଖୋଦ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପରି ଅପହରଣ ମାମଲାରେ କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁ ନିଜ ରୋଷେଇଆ ମୃତ୍ୟୁ ମାମଲାରେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପରି ଏକାଧିକ ମନ୍ତ୍ରୀ ସମ୍ପୃକ୍ତ ଥିବା ବେଳେ ଆଇନ କାହିଁକି ତା ବାଟରେ ଯାଉନି ବୋଲି ପ୍ରଶ୍ନ କରିଛି ବିଜେପି ଘଟଣାକୁ ବିଧାୟକ ମହଲରେ ମଧ୍ୟ କଡ଼ା ନିନ୍ଦା କରାଯାଇଛି ଆଉ ଆଜି ଏହି ଜିଲ୍ଲା ବନ୍ଦ ଡାକରାରେ ଦଳର ତୁଙ୍ଗ ନେତା ଓ ବିଧାୟକମାନେ ସାମିଲ ହୋଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଧାୟକ ଦେବଗଡ଼ଙ୍କୁ ଯେଉଁଭଳି ଭାବରେ ଜଣେ ବିଡ଼ିଓଙ୍କ ଏଫଆଇଆର୍ରେ ଗିରଫ କରାଗଲା ତାକୁ ମୁଁ ଦୃଢ଼ ସ୍ୱରରେ ନିନ୍ଦା କରୁଛି ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଦେଖନ୍ତୁ ଯଦି ତାଙ୍କ ବିରୁଦ୍ଧରେ ତଦନ୍ତ ନ କରି ଧରିଛନ୍ତି ଏକୁ ପ୍ରବଳ ବିରୋଧ କରାହେବ ଖୋଦ ନିନ୍ଦା କରୁଛି ଏ ଟାଇପ୍ର ଯେଉଁ କଲେ ତାହେଲେ ଆଗାମୀ ଦିନରେ ଗଣତନ୍ତ୍ର ବିପନ୍ନ ହେବ ଏ ମାନେ ସାଧାରଣ ଭାବରେ ଯଦି ଜନପ୍ରତିନିଧିଙ୍କୁ ଗିରଫ କରାଯାଉଛି ସାଧାରଣ ଜନତାଙ୍କୁ କି ଯେ ନ କରାଯାଉଛି ସେଥିରୁ ଆପଣମାନେ ଅନୁଭବ କରିଥିବେ ଏହି ଘଟଣାକୁ ଆମେ ଦୃଢ଼ ଶାଣିତ କଣ୍ଠରେ ଆକୁ ଆମେ ନିନ୍ଦା କରୁଛୁ
विधायक सुभाष पाणिग्राही गिरफ्तारी को नहीं केवल देवगड़ नुहे खोद राजधानी में प्रकाश पाई प्रतिक्रिया जिला विजेपी पक्ष राजधानी में विक्षोभ और प्रतिवाद राज्य में चलता अफिसर राज नहीं बर्षि बीजेपी कांग्रेस सरकार को समालोचना करवा बेले जवाब रखी बीजेडी ना यहाँ उचित है यहाँ गोटा बीजेपी बोली सडन आरेस्ट कर जेल को पठेद यहाँ ठीक है कहीं ना परंपराटा नष्ट आईन आईन बाटे जीव एवं से विधायक हूँ बाकी व्यक्ति हूँ आईन परिसर में समस्ते आम था समस्ते आईन समस्त सामान देवगड़ निर्माल्य साहू सौम्य रंजन धल मलय भई सुरेन्द्र बारिकों सह भुवनेश्वर प्रदीप्त महापात्र शत्रुपा सामंतराय और दिव्यज्योति महांती रिपोर्ट अर्गस न्यूज़।